हेलो हाय नमस्ते भले रुहतु समस्ते तो मुझे आकाश आपण देखुछन लोकल टू एडुक चैनल तो बहुत दिन पर वीडियो आसिला आउ कौन पे आसी नतले 3 दिन वीडियो सेटा तो आपण मानु कहि दी जे ऑलरेडी शॉर्ट वीडियो हम करी छाड़ दी सेंड कर दी छी तो थंबनेल देख तो जानि सकथियो कौन नै कौन आगु वीडियो हो जाउची तो सबुठु बड़ कथा हले कि आम ग्रहण रे बे कंठशिल्पी ह्यूमन सागर भाई नाहांती जोटा कि बहुत बहुत मन दुख खाली मते न आपण मानू भी बहुत मन दुख होउथबो तो कौन करि परिया जହାର जेतिकी समय ଆଉ ଆମ ହାତରେ ସେ ସବୁ ନାହିଁ ଆଉ ବହୁତ ମନ ଦୁଃଖ ତ ହଠାତ୍ ଯେତେବେଳେ ନ୍ୟୁଜ ଟା ଶୁଣିଲି ବହୁତ ଝଟକା ଗୋଟେ ଲାଗିଲା ମତେ ତ କାହିଁକି ନା ଏତେ କମ ବୟସରୁ ସେ ଚାଲିଗଲେ କି ଫୋର 34 ବର୍ଷ ସେ ଏତେ କମ ବୟସରୁ ଚାଲିଗଲେ ଆଉ ମନ ଦୁଃଖ ହଉଛି ସେ ବଞ୍ଚିଥିଲା ବେଳେ ତ ଯେତେ ଯାହା ଟ୍ରୋଲ କଲେ ଲୋକମାନେ ଚାଲିଗଲା ପରେ ବି ଲୋକ ଆଉ ଛାଡୁନାହାନ୍ତି ମୁଁ ଜାଣିଛି କିଛି ଲୋକ ଏବେ ବି କମେଣ୍ଟ ରେ ବି କିଛି ନା କିଛି ସୋଚି କମେଣ୍ଟ କଥା ମୁଁ କହୁନି ଏପଟେ ମୋ ଭିଡିଓ କମେଣ୍ଟ କଥା ଯୋଉ ଇନଷ୍ଟାଗ୍ରାମ ରେ ଯୋଉ ଭିଡିଓ କରୁଛନ୍ତି ସବୁ ପିଲା ହ୍ୟୁମାନ ସାଗର ସାରଙ୍କ ପାଇଁ କି ସାର୍ ଚାଲିଗଲେ ବହୁତ ମନ ଦୁଃଖ ହେବି ସେ ସବୁ ଭିଡିଓ ଯୋଉ କରୁଛନ୍ତି ସେ ସେଠି ଯାଇ ତାଙ୍କ ଭିଡିଓରେ କମେଣ୍ଟ ବି ବହୁତ ଶୋଧୁଛନ୍ତି ମୁଁ ଦେଖିଛି ବଟ କଣ କରିପାରିବା ଲୋକଙ୍କୁ କାମ ହିଁ ସେଇଆ କିନ୍ତୁ ଯୋଉମାନେ ତାଙ୍କୁ କହୁଛନ୍ତି ସେ ହିଁ ଜାଣିଛନ୍ତି ଯେ ମୂଲ୍ୟ କଣ ବହୁତ ଭଲ ଲାଗେ ତାଙ୍କ ସହ ଆଉ ମତେ ପୁରା ତାଙ୍କ ସ୍ୟାଡ ସଙ୍ଗ ଟା ହିଁ ମତେ ବହୁତ ଭଲ ଲାଗେ ଆଉ ସବୁ ସଙ୍ଗ ଭଲ ଲାଗେ କିନ୍ତୁ ମତେ ସ୍ୟାଡ ସଙ୍ଗ ଟା କଣ ପାଇଁ କେଜାଣି ମୋ ହାର୍ଟ କୁ ପୁରା ଛୁଏଁ ତାଙ୍କର ଯୋଉ ଭଏସ ଟା ନା ପୁରା ଚମତ୍କାର ଭଏସ ମାନେ ଗୋଟେ ସେ ଗୋଟେ ଭଗବାନ କିଆ ଗୋଟେ ସିଏ ଭଏସ ଟା ଯେ ପୁରା ଭଗବାନ କିଆ ଗୋଟେ ପୁରା ଆଉ ବଲିଉଡ ରୁ ବି ତାଙ୍କୁ ଅଫର ଆସିଥିଲା song କିନ୍ତୁ ସେ ଯାଇନଥିଲେ ରିଜେକ୍ଟ କରିଥିଲେ ଆଉ ଆମ ଓଡିଶା ପାଇଁ ଗୋଟେ ଗର୍ବ କି ଏମିତି ଗୋଟେ ସିଙ୍ଗର ଥିଲେ ବହୁତ ମନ ଦୁଃଖ ତ କଣ ଆଉ କରିବା ତ ଚାଲନ୍ତୁ ଡେରି ନ କରି ଭିଡିଓ ଷ୍ଟାର୍ଟ କରିବା ସିଏ ଏବେ ଚାଲି ଯାଇଛନ୍ତି ଆଟଲିଷ୍ଟ ସିଏ ଏବେ ଚାଲିଗଲା ପରେ ତ ତାଙ୍କ ଆତ୍ମାକୁ ଶାନ୍ତି ଦେବା କଥା ନା ନାଇଁ ଶାନ୍ତି ଗୋଟେ ମିଳିଲେ ଖୁସି ଲାଗିବ ନା ନାଇଁ କିନ୍ତୁ କିଛି ମାଗିଆ ମାନେ ଅଛନ୍ତି ଛୋଡି ମୋଡି ହଉଛନ୍ତି ଯୋଉଟା କି ତାଙ୍କୁ ପୁଣି ନ୍ୟୁଜ ବାଲା ବାଇକ୍ ନବା ପାଇଁ ବୁମ୍ ଟା ଧରି ଯାଉଛନ୍ତି ତାଙ୍କର ଏମିତିଆ ମାଗିଆ ଲୋକଙ୍କୁ କଣ କହିବ କୁହ ଆଗ ଭିଡିଓ ଦେଖ ତାପରେ ମୁଁ କହୁଛି ଭୂତ ସଭାପତି କଣ କଣ ଭୂତ ସଭାପତି ମୋ ବାଣ୍ଡ ସଭାପତି ନା କହିଲା କଣ ଭୂତ ସଭାପତି ମାଗିଆ ରାଜନୀତି ଚାଲିଛି ତ ସଭାପତି ଆଉ ମାଗିଆ ସେ ଜଣେ ଓଡ଼ିଶାର ପ୍ରଖ୍ୟାତ ସିଙ୍ଗର। ହଁ ସେଇଟା ତ ଆମେ ଜାଣିଛୁ କି ସେ ଜଣେ ପ୍ରଖ୍ୟାତ ସିଙ୍ଗର ଥିଲେ ହେଲେ ତୁ ମାଗିଆ ଟା ପ୍ରଖ୍ୟାତ ଗାଣ୍ଡି ମରା ତାଙ୍କର ମନ କଥା ସେ ମୋତେ କହିଲେ ଦେଖ ମୋର ଆଉ କିଛି ଦିନ ରହିବାର ଥିଲା କାରଣ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସରକାର ଅଛି ମୋ ଶ୍ରୀଯୁକ୍ତ 108 ମୋହନ ଚରଣ ମାଝୀ ଓଡ଼ିଶାରେ ବର୍ତ୍ତମାନ ରାମରାଜ୍ୟ ହୋଇଯାଇଛି ଓଡ଼ିଶା ବର୍ତ୍ତମାନ ଭଲ ରୂପରେ ଗୋଟେ ଭଲ ସରକାର ଦ୍ୱାରା ପରିଚାଳିତ ହେଉଛି ଓଡ଼ିଶାରେ ସୁଖ ଶାନ୍ତି ସମୃଦ୍ଧି ଆଗକୁ ବଢ଼ିବ ମୁଁ ଆଉ କେତେ ଦିନ ରହିଥିଲେ ଓଡ଼ିଶାରେ ଟିକେ ରାମରାଜ୍ୟଟାକୁ ମୁଁ ଅନୁଭବ କରିଥାନ୍ତି ଏନ୍ଜୟ କରିଥାନ୍ତି। ହଁ ସତରେ କି ତତେ ସେ ଏତେ କଥା କହିଦେଲେ ମାଗିଆ ଇଚ୍ଛା ହଉଛି ଗରମ ନୁଆଡି ମାଗିଆ ତ ଗାଣ୍ଡିରେ ପୁରେଇଥିବି ମାଗିଆ ବେଦ ଛୁଆ ମୋର ଗୋଟେ ହଣ୍ଟେଡ୍ ହାଉସ୍ ଅଛି ମୋର ନିଜର ଯେଉଁ ସାଧନାସ୍ଥଳୀ ହଣ୍ଟେଡ୍ ହାଉସ୍ ଯେଉଁଠି ଓ ତୋର ତାହେଲେ ହଣ୍ଟେଡ ହାଉସ ବି ଅଛି ମାଗିଆ ମତେ ଲାଗୁଛି ସେ ହଣ୍ଟେଡ ହାଉସ ରେ ତୋର ତୁ ଭୂତ ମାନେ ଲଙ୍ଗଳା କରୁଥିବେ ମାଗିଆ ତାପରେ ତୋ ଗାଣ୍ଡି ଟା ମାରୁଥିବେ ଡେଟ୍ ଟାଇମ୍ ମୁଁ କହିଦେଇଛି ଯେ 3:35 କାଲି ଗତକାଲି ସୋମବାର 3:35 ମୁଁ ତାର ଅପମୃତ୍ୟୁର ଟାଇମ୍ ତାର ଡେଥର ଟାଇମ୍ ମୁଁ ଆପଣଙ୍କ ସବୁ ମିଡ଼ିଆ ମାନଙ୍କ ସାଙ୍ଗରେ ୱିଥ୍ ଚ୍ୟାଲେଞ୍ଜିଂ ମାନେ ସିଓର 100% ସିଓର 3:35 PM ଆଫ୍ଟରନୁନ୍ ବୋଲି ଟାଇମ୍ ମେନସନ୍ କରିଦେଇଛି ପୁରା। ତୁ ତ ମାଗିଆ ସମସ୍ତଙ୍କର କହିଦଉଛୁ କିଏ କେତେବେଳେ ମରିବ ତାରିଖ ଯୋଉ ସମୟ ସବୁ ପୁରା କହିଦଉଛୁ ବାର ହରିଆ ସବୁ କହିଦଉଛୁ ଭାଇ ଦୟାକରି ହାତ ଯୋଡୁଛି ଭାଇ ତୁ ଆଗ ତୋର ଆଗ କହ ଭାଇ ସେତିକି ଶୁଣିକି ଆମେ ଟିକେ ଖୁସି ହବୁ
କାହିଁକିନା ତୋ ଭଳିଆ ବାଣ୍ଡ ବେଦ ଛୁଆ ମାନେ ଏମିତିଆ ବେଦ ଛୁଆ ଆମ ଦରକାର ନାହିଁ ଆମ ଓଡିଶାରେ ହେଲା। ମାଗି ଏଠି ଗୋଟେ ଫାୟାର ସୋଲିଛି ମାଗି ତା ଆତ୍ମାକୁ ଟିକେ ଶାନ୍ତି ଦିଅ ତ। ବଞ୍ଚିଥିଲା ବେଳେ ତ ଯାହା ସବୁ ଟ୍ରୋଲ କଲେ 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 ତୁ ଏମିତିଆ ସବୁ ମନ ଗୋଟେ କାହାଣୀ କହିକି ଲୋକଙ୍କୁ କଣ ଚୁଟିଆ ବନଉଛୁ ମାଗି। ଯଦି ଆପଣ ଦେଖିପାରିଲେ ହ୍ୟୁମାନ ସାଗରଙ୍କୁ ତାହେଲେ ଆମେ ବି ଦେଖିପାରୁ ନିଶ୍ଚିତ। ଡାକନ୍ତୁ ଏଇଠିକି ଦେଖିବା। ଆଜ୍ଞା ଏତିକି ବେଳେ ରିପୋର୍ଟର ଟା ବଢିଆ କୋଶ୍ଚିନ୍ କଲା ନା ଆଜ୍ଞା, ବଢିଆ କଥାଟା କହିଲା ପୁରା ଆଜ୍ଞା ମନକୁ ତ ଛୁଇଁଲା ଆଉ। ଦେଖା ହେବେ ତୁ, ଦେଖା ମା ଆଜ୍ଞା ତୁ ଦେଖା ହେବେ ହ୍ୟୁମାନ ସାଗର ଭାଇଙ୍କର ଆତ୍ମାକୁ ଦେଖା ହେବେ। ଆମେ ଦେଖିବୁ ତୁ ମାଗି କେତେ ସତ କହୁଛୁ ମିଛ କହୁଛୁ। अरे बाप रे, ये तो धोती खोल रहा है। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ କଥା କହିବେ, ଭୁଲିବେନି ସେ କଥା ମନେ ଅଛି। କୋଉ ବାଣ୍ଡ କଥା ବେ ମାଗେ, ତୋର ସେ ବାଣ୍ଡ କଥା ଆମର ମନ ନାହିଁ। ତୁ ଜଲ୍ଦି ଆତ୍ମାକୁ ଦେଖା, ବେଶୀ ଛୋଡି ମୋଡି ହନି ଏଠି। ମୁଁ ଡାକିଲି ଆଉ କହିବନି ପଛରେ ଅସୁବିଧା ହେଇଗଲା ବୋଲି। ଡାକନ୍ତୁ ଏବେ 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 ଆମ କ୍ୟାମେରା ଚାଲିଛି, ଆପଣ ଡାକନ୍ତୁ ଏବେ ଦେଖିବୁ ଆମେ। ଡାକୁଛି କ୍ୟାମେରାକୁ ଆସିବେ, କ୍ୟାମେରା ଛାଡ଼ିକି ଯାଅନି, ସମସ୍ତେ ରହ, ଅନ୍ ଟିଭି ଅନ୍ କ୍ୟାମେରା ସବୁବେଳେ ରୁହ, ସମସ୍ତେ ରୁହ, ଡାକିଲି ଦେଖିବ ରୁହ। ଡାକିଲି ଛୋଡିଲି ବାଣ୍ଡ ଘେଇଲି ମା ଆଗେ 10 ଥର କଣ ଛୋଡି ହଉଛି ବେ। ଡାକିଲି ଡାକୁନୁ ବେ ମା ଆଗେ ଜଲ୍ଦି। ଆପଣ ଜାଣିବେ ଭୂତ ପ୍ରେତ ଘୋଷ୍ଟ ମାନେ ହେଲେ ନେଗେଟିଭ୍ ଏନର୍ଜି। ଟ୍ରାନ୍ସଫର୍ମର ଯେଉଁ ନେଗେଟିଭ୍ ପଜିଟିଭ୍ ଯେଉଁ ୱାୟାର କନେକ୍ଟ ଥାଏ, ପ୍ରୋଟୋନ୍ ନ୍ୟୁଟ୍ରନ୍ ଯେମିତି ନେଗେଟିଭ୍ ପଜିଟିଭ୍ ଥାଏ, ନେଗେଟିଭ୍ ସୋଲ୍ ଆସିବେ ମାନେ ଚାର୍ଜିଂ ନେଗେଟିଭ୍ ପଜିଟିଭ୍ ୱାୟାର ଏନର୍ଜି କନେକ୍ଟିଂ ହେଇଯିବ, ସବୁ ଫାୟାର ହେବ। ଇଏ ମା କିଏ ଗୋଟେ ନୂଆ କଥା କହିଲା ବାଣ୍ଡ। କହିଲା କଣ ଭୂତ ମାନଙ୍କର ନେଗେଟିଭ ଏନର୍ଜି ଆଉ ଇଲେକ୍ଟ୍ରିକ ର ନେଗେଟିଭ ଏନର୍ଜି ମିଶିଗଲେ ପୁରା ପୋଡିକି ଛୋଡିଯାଏ ଆଉ। ତୁ ମାଗେ ବାଣ୍ଡ କଥା ଏଠି ଶିଖେଇଲୁ ଗୋଟେ ମାଗେ ଲୋକଙ୍କୁ ଚୁତିଆ ବନଉଛୁ ଏଠି ଆଉ ନା ମାଗିଆ। ତ ଗାଇସ୍ ଆପଣ ତ ସବୁ ଦେଖିଲେ, ମୁଁ ଆଉ କଣ ବି କହିବି। ଆଉ ଏ ମ୍ୟାଗି ଆଉ କଣ ଆଉ କହିବି, ମ୍ୟାଗି କହିଲେ କଣ ସୁଧୁରିବ କଣ କରିବେ ତ ବାଣ୍ଡ ଭଳିଆ ଯୋଉ ଛାଡ ଆଉ କଣ କହିବି। ଆଉ ଏମିତିଆ ବାଣ୍ଡ ଲୋକଙ୍କ ପାଖରେ ଏମିତିଆ ବାଣ୍ଡ ରିପୋର୍ଟର ବି ସବୁ ଆସି ରେଡି ଥାନ୍ତି, ବୁମ୍ ନେଇ ରେଡି ପୁରା ଆଣିବେ ତାଙ୍କ ପାଟିରେ ପୁରା ମା ଘିଅ ପୁରେଇ ଦେବେ, ମାଗେ ଯେମିତି ବାଣ୍ଡ ପୁରେଇଲା ଭଳିଆ ପୁରେଇ ଦେବେ। ଆଉ ମାଗେ ଏମିତିଆ ସବୁ ନ୍ୟୁଜ ଦେଖିବା ପାଇଁ ସମସ୍ତ ସବୁ ମାଗେ ରିପୋର୍ଟର ମାନେ ରେଡି। କିନ୍ତୁ ମାଗେ ସେଇଗୁରା ଦେଖା ଯୋଉ ଦି ଓଳି ଗରିବ ଲୋକମାନେ ଦି ଓଳି ଖାଇବାକୁ ପାଉନାହାନ୍ତି, ମୁଣ୍ଡ ବୁଝିବାକୁ ଛାତଟେ ନାହିଁ, ସେଇଗୁରା ଦେଖେଇଲେ ସରକାରକୁ ସହାୟତା ମାଗନ୍ତ। ହେଲେ ନାଇଁ ମାଗି ସେଥିରେ କଣ ବାଣ୍ଡ ଟିଆରପି ମିଳିବ? ଯୋଉଠି ଟିଆରପି ସେଇଠି ଆମେ ଗାଣ୍ଡି ଦେଖେଇବୁ, ସେଇଠି ହିଁ ଆମେ ଗାଣ୍ଡି ଦେଖେଇବୁ। ଏମିତି ଗରିବ ଲୋକ ଗାଣ୍ଡି ହିଁ ମରାନ୍ତୁ। ଟିଆରପି ନେଇ କଣ ମାଗେ ଗାଣ୍ଡିରେ ପୁରେଇବ ମାଗି? କଣ ଏମିତି ମାଗିଆ ଟିଆରପି ଦରକାର? ଏମିତି କିଛି ତ କୋଉ ଦିନ ଗୋଟେ ଗରିବ ଲୋକଙ୍କୁ ଦେଖେଇଛ ମାଗେ, ଦେଖେଇ ବାହାର କରିଦିଅ ମାଗେ, ମୁଁ ମାନିଯିବି ତମ ରିପୋର୍ଟର ମାନଙ୍କୁ। କୋଉ ଗରିବ ଲୋକଙ୍କୁ ମାଗି ଦେଖେଇଛ କି ସରକାରକୁ ସହାୟତା ମାଗିଛ କି? ଆଉ ଲୋକ ଦେଖନ୍ତୁ ଏଠି ଗରିବ ଲୋକ ଅଛନ୍ତି, ଇଏ କରୁଛନ୍ତି, ଖାଇବାକୁ ପାଉନାହାନ୍ତି, ଛାତ ନାହିଁ ଶୋଇବା ପାଇଁ, କିଛି ଏଗୁରା କୋଉ ଦିନ ଦେଖେଇଛ? କୋଉ ଦିନ ବି ଦେଖେଇନ। ଗୋଟେ ନ୍ୟୁଜ ସେମିତି ବାହାର କରିଦିଅ ତାହେଲେ ମୁଁ ତମକୁ ମାନିଯିବି। ତ ଗାଇସ୍ ହ୍ୟୁମାନ ସାଗର ଭାଇ ବଞ୍ଚିଥିଲା ବେଳେ ଯାହା ବହୁତ ଦୁଃଖ କଷ୍ଟ ପାଇଲେ, କିନ୍ତୁ ଏବେ ସେ ଆମ ଗ୍ରହଣରେ ନାହାନ୍ତି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ସିଏ ସିନା ଆମ ଗ୍ରହଣରେ ଏବେ ନାହାନ୍ତି, କିନ୍ତୁ ତାଙ୍କର ସେ ଯୋଉ ଅଭୁଲା ସ୍ମୃତି ସବୁବେଳ ପାଇଁ ଛାଡି ଦେଇ ଗଲେ। ଆଉ ତାଙ୍କର ସେ ଯୋଉ ଭଏସ ପୁରା ମନକୁ ଛୁଏଁ। ଆଉ ମତେ ପର୍ସନାଲି ତାଙ୍କର ସ୍ୟାଡ ସଙ୍ଗ ଯୋଉ ମୋ ମନକୁ ଛୁଏଁ, ପୁରା ସ୍ୟାଡ ସଙ୍ଗ ହିଁ ମତେ ତାଙ୍କର ବହୁତ ବହୁତ ଭଲ ଲାଗେ। ଆଉ କଣ ବି କହିପାରିବି, ତାଙ୍କ ବିଷୟରେ ଯେତେ କହିଲେ ବହୁତ କମ ପଡିବ। ତ ଆଜି ପାଇଁ ଏତିକି ଭିଡିଓ। ଯଦି ଭିଡିଓଟା ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କମେଣ୍ଟରେ ଜଣେଇଦେବେ ଭିଡିଓଟା କେମିତି ହେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ କରି ବେଲ ଆଇକନ ଅଲ୍ ସେଟ୍ କରିଦେବେ। ବାଏ ବାଏ।